ଆସନ୍ତୁ ଜାଣିବା ଆମ ବିଧିବିଧାନ ମାନ୍ୟତା ଓ ସଂସ୍କାର କ'ଣ କୁହେ। ଜାଣିବା ବାସ୍ତବରେ ଈଶ୍ୱରଙ୍କ ସତ୍ତା ରହିଛି କି? ଈଶ୍ୱରଙ୍କ ରୂପକୁ ନେଇ ସାରା ବିଶ୍ୱର ଧର୍ମ ସମୂହମାନଙ୍କ ମଧ୍ୟରେ ମତଭେଦ ଥିଲେ ବି ଈଶ୍ୱରଙ୍କ ଅସ୍ତିତ୍ୱକୁ ସମସ୍ତେ ସ୍ୱୀକାର କରନ୍ତି। ସାରା ସଂସାର ସୁରୁଖୁରୁରେ ଚାଲୁଥିବା ଦେଖିକରି ଏହା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କୌଣସି ଅଦୃଶ୍ୟ ଶକ୍ତି ରହିଅଛି, ଯାହା ସୃଷ୍ଟିକୁ ବ୍ୟବସ୍ଥିତ କରି ରଖିଛି। ଅସୀମ ବ୍ରହ୍ମାଣ୍ଡକୁ ବ୍ୟବସ୍ଥିତ କରି ରଖିଥିବା ଏହି ଗୋପନୀୟ ଶକ୍ତିକୁ ଈଶ୍ୱର କୁହାଯାଏ। ଈଶ୍ୱର ତର୍କର ବିଷୟବସ୍ତୁ ନୁହନ୍ତି, ଏହା ଆସ୍ଥା ଓ ବିଶ୍ୱାସରେ ଯୋଡ଼ି ହୋଇ ରହିଥିବା ବିଷୟ। ପ୍ରଭୁଙ୍କ ଅସ୍ତିତ୍ୱକୁ ନେଇ ମନରେ ଉଠୁଥିବା ଅବିଶ୍ୱାସର ଲହରୀ ମୂଳ କାରଣ ହେଉଛି ମାୟାର ଜାଲ। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ କହନ୍ତି, ମୋର ମାୟା ବଡ଼ ମୋହମୟ ଅଟେ। ଏହି ମାୟାର ବଶୀଭୂତ ହୋଇ ସମସ୍ତେ ଭ୍ରମୀ ହେଉଛନ୍ତି। ସେମାନେ ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରନ୍ତି ନାହିଁ। ସେମାନେ ସାଂସାରିକ ଚକ୍ରରେ ଫସିଯାଇ ଦୁଃଖୀ ରହନ୍ତି। ଏହା ସତ୍ୟ ଯେ ପ୍ରଭୁ ଓ ପ୍ରାଣୀଙ୍କର ସମ୍ବନ୍ଧ ଅଖଣ୍ଡ ଅଟେ। ପ୍ରଭୁ ଜୀବାତ୍ମାର ରୂପ ନେଇ ପ୍ରତ୍ୟେକ ପ୍ରାଣୀଠାରେ ବିଦ୍ୟମାନ ଅଟନ୍ତି। ତାଙ୍କର ଦର୍ଶନ ପାଇବା ପାଇଁ ତାଙ୍କର ଉପଯୁକ୍ତ ପାତ୍ର ହେବା ଆବଶ୍ୟକ। ତାଙ୍କୁ ଜାଣିବା ପାଇଁ ମାୟା ମୋହରୁ ମୁକ୍ତ ହେବା ଆବଶ୍ୟକ ଅଟେ। ମାୟାର ଝିଞ୍ଜିଟରୁ ମୁକ୍ତ ହେବା ମାତ୍ରେ ଈଶ୍ୱରୀୟ ସତ୍ତା ପ୍ରତ୍ୟକ୍ଷ ଭାବରେ ଅନୁଭବ ହୁଏ। ଏହିପରି ଜ୍ଞାନକୁ ତତ୍ତ୍ୱଜ୍ଞାନ କୁହାଯାଏ। ଏହା ମଧ୍ୟ ସତ୍ୟ ଅଟେ ଯେ ମାୟା ମୋହରୁ ମୁକ୍ତି ଓ ଯଥାର୍ଥ ବୋଧତା ମଧ୍ୟ ପ୍ରଭୁ କୃପା ବିନା ସମ୍ଭବ ନୁହେଁ। ପ୍ରକୃତି ହାତରେ ଖେଳନା ହୋଇଥିବା ମନୁଷ୍ୟ ଉଦ୍ଧାର ଈଶ୍ୱରୀୟ କୃପାରୁ ହିଁ ସମ୍ଭବ ଏବଂ ଏହା ମଧ୍ୟ ସତ୍ୟ ଯେ ପ୍ରକୃତି କବଳରୁ ନ ମୁକୁଳିବା ପର୍ଯ୍ୟନ୍ତ ଅନ୍ତର ଆତ୍ମାର ଦର୍ଶନ ସମ୍ଭବ ନୁହେଁ। ଏହି ସ୍ଥିତିରେ ମନୁଷ୍ୟ ହୃଦୟରୁ ଅହଂଭାବ କରି ଈଶ୍ୱରଙ୍କ କୃପା ମାଗିବା ଦରକାର। ତାହେଲେ ଜାଣିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ସମସ୍ତଙ୍କୁ ମୋର ନମସ୍କାର।